ପାଇଁ ଯାହା ହେଉଛି ହଉ, ଆପଣମାନଙ୍କ ପାଇଁ ନୂଆବର୍ଷଟି ନିଶ୍ଚୟ ମୋଠୁ ଭଲ ହଉ, ଆଉ ସମସ୍ତଙ୍କର ଭଲ ହଉ, ଓଡ଼ିଶାର ସବୁଠୁ ବେଶୀ ଭଲ ହଉ, ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା। ମୋର ପ୍ରତିବର୍ଷ ନ୍ୟୁ ଇୟର୍ ମୋ ଫ୍ୟାମିଲି ସହିତ ହିଁ ଥାଏ। ମୁଁ କୌଣସି ଇଭେଣ୍ଟ କି କୌଣସି ନ୍ୟୁ ଇୟର୍ ମାନେ ଇଭ୍ କେବେ କିଛି ରଖିନଥାଏ। ସୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ। ସମସ୍ତଙ୍କୁ ନ୍ୟୁ ଇୟର୍ ପାଇଁ ବହୁତ ଶୁଭେଚ୍ଛା ଜଣେଇବି। 2019 ଆମ ସିଓର ସମସ୍ତଙ୍କୁ ବହୁତ ଭଲରେ କଟିବ। ଯଦି ବି କିଛି କଟି ଭଲରେ କଟିନଥିବ, କିଛି ନା କେଉଁଠି କେଉଁଠି ରହିଯାଇଥିବ, ଫର୍ଗେଟ୍ ଇଟ୍, ଆଗକୁ ବଢ଼ନ୍ତୁ ଆହୁରି ସାହସର ସହିତ। 2019 ଯଦି ବି କିଛି ଫେଲିୟର୍ ଲାଇଫ୍ରେ ଅଛି, ତାହେଲେ ତାଠୁ ଶିଖିକି ଆହୁରି 2020 ପାଦ ଦିଅନ୍ତୁ। ନୂଆବର୍ଷରେ କିଛି ବର୍ଷ ହେଲା ପାଖାପାଖି ଗୋଟେ ଦଶନ୍ଧି ଧରି ମୁଁ ଗୋଟେ ହିଁ ରୁଟିନ୍ ରହିଆସିଛି, ନୂଆବର୍ଷ ଦିନ ଆଉ କିଛି ହଉ ନ ହଉ ମୁଁ ପରିବାର ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଏ। ତେଣୁ ଏ ବର୍ଷ ମଧ୍ୟ ସେଇ ରୁଟିନ୍ ରହିବ ଏବଂ ମହାପ୍ରଭୁଙ୍କ ପାଖକୁ ଯିବି, ତାଙ୍କର ଆଶୀର୍ବାଦ ମାଗିବି ଯେ ଏଇ ବର୍ଷଟି କିଭଳି ଭାବରେ ଭଲରେ କଟୁ ଏବଂ କିଛି ଭଲ କାର୍ଯ୍ୟ ମୋ ଦ୍ୱାରା ହଉ। ଯେଉଁମାନେ ବର୍ତ୍ତମାନ ଓଡ଼ିଶା ଲାଇଭ୍ର ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ନୂଆବର୍ଷ ଦିନ January 1 ଠାକୁରଙ୍କ ପାଖକୁ ଯିବି। ନୂଆବର୍ଷଟି ଭଲରେ ହଉ, ସମସ୍ତଙ୍କର ଭଲ ହଉ, ଖୁସି ହୁଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ପ୍ରାର୍ଥନା କରିବି। ବାସ୍ ବୁଲାବୁଲି ମସ୍ତି ଆଉ। ଯେଉଁମାନେ ଓଡ଼ିଶା ଲାଇଭ୍ ଦେଖୁଛନ୍ତି, ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏମିତି ଭଲ ପାଇବା ସବୁବେଳେ ଗୁଡ ଉପରେ ରଖିଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଆଉ ଓଡ଼ିଶା ଲାଇଭ୍କୁ ଏମିତି ଢେର ସାରା ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ, ଆଣ୍ଡ ତାକୁ ଆହୁରି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ ୱିଶ୍ କରିବି ଭେରି ହ୍ୟାପି ନ୍ୟୁ ଇୟର୍। ଏ ନ୍ୟୁ ଇୟର୍ ଆପଣଙ୍କ ପାଇଁ ବହୁତ ଖୁସି ଆଣ୍ଡ ବହୁତ ପ୍ରସ୍ପେରସ୍ ଆଣୁ ଆପଣ ସମସ୍ତଙ୍କ ଲାଇଫ୍କୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ୱିଶ୍ ୟୁ ଅଲ୍ ଭେରି ହ୍ୟାପି, ସେଫ୍, ୱେଲ୍ଦି, ହେଲ୍ଦି ଏବଂ ପ୍ରସ୍ପେରସ୍ ନ୍ୟୁ ଇୟର୍। ଭଲ ଓଡ଼ିଆ ମ୍ୟୁଜିକ୍ ଶୁଣୁଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ ଏବଂ ଆପଣମାନଙ୍କର ଲାଇଫ୍ରେ ଭଗବାନ ସବୁ ଖୁସି ଦିଅନ୍ତୁ। ମୋ ପ୍ରିୟ ଦର୍ଶକମାନଙ୍କୁ ଏତିକି ନିଶ୍ଚିତ କହିବି ଯେ ମୁଁ ଅଭିନେତା ଗୋପାଳ ଶର୍ମା ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ନୂଆବର୍ଷ ପାଇଁ। ଆଉ ଆପଣମାନେ ଏ ଯେଉଁ ଓଡ଼ିଶା ଲାଇଭ୍ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଇୟର୍ ପାଇଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ନୂଆବର୍ଷକୁ ସ୍ୱାଗତ ଇନ୍ ଆଡ଼ଭାନ୍ସ। ନ୍ୟୁ ଇୟର୍ ପ୍ଲାନିଂ ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଲା, ଯେହେତୁ ମୁଁ ନ୍ୟୁଲି ମ୍ୟାରିଡ୍, ସୋ ଫାର୍ଷ୍ଟ ଅଫ୍ ଅଲ୍ କଥା ଟିକେ ୱାଇଫ୍କୁ ଫ୍ୟାମିଲିକୁ ଟିକେ ଟାଇମ୍ ଦେବା, ଦେନ୍ ମୋ ଫ୍ରେଣ୍ଡସ୍। ମୁଁ ସବୁବେଳେ ଫ୍ରେଣ୍ଡସ୍ମାନଙ୍କ ସହିତ ହିଁ ଥାଏ। ନ୍ୟୁ ଇୟର୍ରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ମୁଁ ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଏ January 1 ଏ ବର୍ଷ ବି ସେମ୍ ମୁଁ ପୁରୀ ଯିବି, ମହାପ୍ରଭୁଙ୍କର ଦର୍ଶନ କରିବି, ଆସିବି। ସମସ୍ତଙ୍କୁ ନୂଆବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବହୁତ ମସ୍ତି କରନ୍ତୁ, ଆଉ ନୂଆବର୍ଷକୁ ନୂଆ ଢଙ୍ଗରେ ସେଲିବ୍ରେଟ୍ କରନ୍ତୁ। ମୁଁ ଓଡ଼ିଶା ଲାଇଭ୍ ମାଧ୍ୟମରେ ମୁଁ କହିବି କି ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ ଟୁ ଏଭ୍ରିୱାନ୍, ଆଉ ତା ସହିତ ମୋତେ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ, ଆଉ ଏମିତି ମୁଁ ଆଗକୁ ବଢ଼େ। ହ୍ୟାପି ନ୍ୟୁ ଇୟର୍ ଟୁ ଅଲ୍। ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ, ଆଉ କିଛି ଗୋଟେ ରିଜଲ୍ୟୁସନ୍ ରଖନ୍ତୁ ଆଗକୁ, ସେଇଟାକୁ ମାନେ ନ୍ୟୁ ଇୟର୍ରେ କରିବେ ଆଉ।